ନବୀନ ସାର୍ ଆଉ ପାଣ୍ଡିଆନ ସାର୍, ଆପଣ ତ ଭଲ ଆମ +3 ଆଉ ପିଜି ପିଲାଙ୍କ ପାଇଁ କି ଭଲ ସ୍କଲାରସିପ୍ ଦେଲେ, 10,000 ଟଙ୍କା ଲେଖା ଦେଲେ, କାଇଁ +2 ପିଲାଙ୍କୁ ତ ଦେଲେନି? ହଁ, ଗୋଟେ ଗାଡ଼ିଆ ବା ପୋଖରୀରେ ଯଦି ବଡ଼ ମାଛକୁ ଛଡ଼ାଯାଏ ନା, ବଡ଼ ମାଛ, ସେଇ ବଡ଼ ମାଛକୁ କ୍ଷୁଧା ଅଧିକ ଲାଗିଥାଏ। କ୍ଷୁଧା ଅଧିକ ଲାଗିଥିବାରୁ ସେଇ ପୋଖରୀରେ ଥିବା ଛୋଟ ଛୋଟ ମାଛମାନଙ୍କୁ ସିଏ ଆହାର କରିନିଏ। ମୋର କହିବାର ତାତ୍ପର୍ଯ୍ୟ ଏଇଆ କି ସାଙ୍ଗମାନେ, ଆମର ଭିକେ ପାଣ୍ଡିଆନ ବାବୁ, ଯାହାକୁ କୁହାଯାଏ 5ଟି ସଚିବ, ତାଙ୍କର ବିରୋଧରେ ଜଣେ ମ୍ୟାଡ଼ାମ ସ୍ୱର ଉତ୍ତୋଳନ କଲେ, ଆମର ଭିକେ ପାଣ୍ଡିଆନ ବାବୁ ତାର ଚାକିରି ନେଇଗଲେ। ସେଇ ମ୍ୟାଡ଼ାମର ନାଁ ହେଉଛି ବ୍ୟାଙ୍କ ମିତ୍ରା ଭାରତୀ ସିଂ। ସେ ଜଣେ ବ୍ୟାଙ୍କର କର୍ମଚାରୀ। ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଗରିବ ଦୁଃଖୀ ମାନଙ୍କ ଉପରେ ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କହୁ କହୁକା ମୁଁ କହିଦେଇଛି। ଯଦି ମୁଁ ପାଣ୍ଡିଆନ ସାର୍ଙ୍କ ନାଁ ବି ନେଇଛି, ଭୁଲବଶତଃ ମୁଁ କହିଦେଇଛି। ୟା ପରେ ମୁଁ ଆଉ କିଛି ସେମିତି ଭୁଲବଶତଃ କହି ଏବେ ତ ଆମର ପାଣ୍ଡୁ ବାବୁ ଜାଲ ବୁଣୁଛନ୍ତି ବା ନୂଆ ନୂଆ ଯୋଜନା କରୁଛନ୍ତି। 9,000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ, ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ। ଏବେ +3 ଛାତ୍ରଛାତ୍ରୀମାନଙ୍କୁ 10,000 9,000 ଟଙ୍କା ଲେଖାଏଁ ବଣ୍ଟନ କରୁଛନ୍ତି, ଆଉ ପିଜି ପିଲାମାନଙ୍କୁ ଠିକ୍ ସମାନ। ସେଇ କଥାକୁ ନେଇ ଆମର ଜଣେ ଭଉଣୀ ସ୍ୱର ଉତ୍ତୋଳନ କଲେ। ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ନବୀନ ସାର୍ ଆଉ ପାଣ୍ଡିଆନ ସାର୍, ଆପଣ ତ ଭଲ ଆମ +3 ଆଉ ପିଜି ପିଲାଙ୍କ ପାଇଁ କି ଭଲ ସ୍କଲାରସିପ୍ ଦେଲେ, 10,000 ଟଙ୍କା ଲେଖା ଦେଲେ, କାଇଁ +2 ପିଲାଙ୍କୁ ତ ଦେଲେନି? ହଁ, ସେମାନଙ୍କୁ କ'ଣ ପାଇଁ ଦେବେ? ସେମାନଙ୍କୁ ତ 18 ବର୍ଷ ହେଇନାହିଁ ନା। ଆପଣ କେବଳ ସେଇ ପିଲାମାନଙ୍କୁ ଦଉଛନ୍ତି ଯୋଉ ପିଲାମାନଙ୍କର 18 ବର୍ଷରୁ ଅଧିକ, ଯୋଉମାନେ କି ଆପଣଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ଦେଇପାରିବେ। ଆମ ଓଡ଼ିଶାରେ +3 କରୁଥିବା ପିଲା 4 ଲକ୍ଷ ଏବଂ ପିଜି କରୁଥିବା ପିଲା 35,000। ଆପଣ ସେମାନଙ୍କୁ 10,000 ଟଙ୍କା ଲେଖା ଦେଇକି ଭୋଟ ଖଣ୍ଡେ ଖଣ୍ଡେ ନେବେ ବୋଲି କେବଳ 10,000 ଟଙ୍କା ଦେଇଛନ୍ତି। ନବୀନ ସାର୍, ଆପଣ ଆମ ଓଡ଼ିଶାରେ 24 ବର୍ଷ ରହିଲା ପରେ କରିଛନ୍ତି କ'ଣ? କିଛି କରିନାହାନ୍ତି। ଆଜି ବି ଆମ ଗାଁକୁ ସେଇ ଲାଲଗୁଡ଼ି ରାସ୍ତା ଅଛି, ବର୍ଷା ଦିନିଆ ଗଲାବେଳେ ଆଣ୍ଠିଏ ନାଖେ କାଦ ହଉଛି। ଆଜି ବି ଆମ ଗାଁରେ ଚାଳ ଘର ଅଛି, ବର୍ଷା ଦିନିଆ ବର୍ଷା ହେଲାକୁ ଘର ଭିତରେ ପାଣି ପଡୁଛି। ଆପଣ କରିଛନ୍ତି କ'ଣ? କିଛି କରିନାହାନ୍ତି। କେବଳ ଇଲେକ୍ସନ ଟାଇମରେ ପଇସା ବାଣ୍ଟିବା ଜାଣିଛନ୍ତି, ପଇସା ପଇସା ଛଡ଼ା କିଛି ଜାଣିନାହାନ୍ତି। ଏଇ ଦେଖନ୍ତୁ, ସେଇ ଆପଣ ଯୋଉ ଫର୍ମ ଦେଖିଲେ, ଏଇ ସେଇ ଫର୍ମ ପୁରା ଏଟା ପଠେଇ ଦେଲେ ଅନଲାଇନରେ, ଆମେ ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କରିମୁ। ଆପଣ 10,000 ଟଙ୍କା ଲେଖା ଦଉଛନ୍ତି କେବଳ ସେଟା ଇଲେକ୍ସନ ପାଇଁ। ଏବେ ଇଲେକ୍ସନ ଚାଲି ଆସିଲା, ନୂଆ ନୂଆ ଯୋଜନା ବାହାରି ପଡ଼ିଲା, ଇଲେକ୍ସନ ପରେ ସବୁକିଛି ଖତମ, ବାସ୍ ଏଇଟା ହିଁ ଆପଣଙ୍କର ଯୋଜନା। ହେଲେ ଏଠି ଗୋଟେ କଥା ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, ଆମେ ସାଧାରଣତନ୍ତ୍ର ଦିବସରେ, ସ୍ୱାଧୀନତା ଦିବସରେ ଆମେ ତାଳି ବାଡ଼େଇ କୁଆଡ଼େ ଆମେ ନିଜକୁ ନିଜେ ସ୍ୱାଧୀନ ବୋଲିକିରି ଭାବୁଛେ। ହେଲେ ନାଇଁ, ଆମେ ସ୍ୱାଧୀନ ନୁହେଁ। ଯଦି ଆମେ ସ୍ୱାଧୀନ ହୋଇଥାନ୍ତେ, ଅସହାୟ ଲୋକଙ୍କୁ ସାହାଯ୍ୟ ମିଳିଥାନ୍ତା, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମିଳିଥାନ୍ତା। ହେଲେ ଆମର ଏଠି ତ କିଛି ନାହିଁ। ତେବେ ଆମେ ସ୍ୱାଧୀନ ହେଲୁ ନା ପରାଧୀନ ହେଲୁ? ଆପଣମାନେ ବିଚାର କରନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।